रायगढ़ जिला विषम कटक ब्लक चाटिकणी ग्राम पंचायत लोक सचेतन कराउछन्ती आशाकर्मी और अंगनवाड़ी कर्मी अन्नपूर्णा सामल सबिता बंचर और बासंती बंचर और सहायतार हाथ बढ़ाई सामाजिक कर्मी प्रमोद दास रास्तार बुली बुली सचेतना बार्ता देउछन्ती विश्व कोरोना महामारी रे कबलित थिबा बेले गाँ गहली रे किछि लोक कोरोना द्वितीय टीका नेबापाई आग्रह प्रकाश करुनाहांती एहि परिप्रेक्षीरे आशा और अंगनवाड़ी कर्मी समस्त अंचलवासींकु कोरोना टीका नेबापाई और मास्क पिंधिबापाई और सामाजिक दूरता रक्षा करिबापाई अनुरोध करुछन्ती एहि सेवारे नियोजित व्यक्तिंकु बुद्धिजीवी महलरु साधुवाद जणा जायछि କରୋନାକୁ ନେଇ ସଚେତନତା ବାର୍ତ୍ତା ଦେଉଛି ତ୍ରୈଲୋକ୍ୟ ବସନ୍ତୀ ପଞ୍ଚ କଣ ପାଇଁ ସଚେତନ କରୁଛ ଆମେ ଇଏ କରୋନା ପାଇଁ କରୁଛୁ ଆଉ ଲୋକକୁ ସଚେତନ କରିବା ପାଇଁ ନେଇକି ଇଏ କରୋନା ପାଇଁ ସଚେତନ କରିବା ପାଇଁ ଆମେ ଆଜି ଏଇଠି ରାସ୍ତାରେ ଛିଡ଼ା ହେଇଛୁ ଆଉ ସମସ୍ତଙ୍କୁ ଆମେ ସଚେତନ କରିବା ଯେ କରୋନା ଏକ ମାରାତ୍ମକ ରୋଗ ଆଉ ଏଇ କରୋନାକୁ ଆମେ କେମିତି ଦୂରେଇ ରହିବା ଆଉ ତାକୁ ଆମେ ଶେଷ କରିବା ଏଇ ଆମର ଲକ୍ଷ୍ୟ ଆଉ ଏଇ ଆମର ଅନ୍ନପୂର୍ଣ୍ଣା ସାମଲ ଚାଟିକଣା ୱାନ୍ର ଆଶା ଦିଦି କ'ଣ ସଚେତନ କରୁଛ ଆମେ ହାତ ଧୁଆ ବିଷୟରେ ସଚେତନ କରୁଛୁ ଆଉ ଯେଉଁ କରୋନା ଯେଉଁ ଭ୍ୟାକ୍ସିନ୍ ନେଉନାହାନ୍ତି ଗୋଟେ ନେଉଛନ୍ତି ପୁଣି ଆଉ ନେଉନାହାନ୍ତି ସେଥିପାଇଁ ଆହୁରି ସେମାନଙ୍କୁ ସଚେତନ କରୁଛୁ ଯେ ଆମର ନିବେଦନ ହେଇଛି ଯେ ସମସ୍ତେ ଯେମିତି ଦୁଇଟା ଡୋଜ୍ ନେବା ପାଇଁ ଆମେ ଅନୁରୋଧ କରୁଛୁ ରାୟଗଡ଼ା ବିଷମ କଟକରୁ ଅସିନ୍ କୁମାର ସେଠୀଙ୍କ ରିପୋର୍ଟ ସନ୍ଷ୍ଟାର୍ ଟିଭି